ଜଙ୍ଗଲ ସୁରକ୍ଷା ସହିତ ବନାଗ୍ନି ବନ୍ୟପ୍ରାଣୀ ସୁରକ୍ଷାରେ ବ୍ରତୀ ହେବାକୁ ପଥପ୍ରାନ୍ତ ସଚେତନତା ସଭା ଆୟୋଜନ କଲା ଆନନ୍ଦପୁର ବନ ବିଭାଗ। ଡିଏଫଓ ଅଭୟ କୁମାର ଦଳେଙ୍କ ନିର୍ଦ୍ଦେଶ କ୍ରମେ ବନାଗ୍ନି ରୋକିବାକୁ ବନାଞ୍ଚଳରେ ରହୁଥିବା ଗାଁରେ ପଥପ୍ରାନ୍ତ ସଚେତନତା ସଭା ଆୟୋଜନ କରିଛି ବନ ବିଭାଗ। ସେହି କ୍ରମରେ ରାମଚନ୍ଦ୍ରପୁର ଫରେଷ୍ଟ ସେକ୍ସନ ବନପାଳ ମଳୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୋରାଙ୍କ ସଂରକ୍ଷିତ ବନାଞ୍ଚଳ ନୁହାମାଳିଆ ଏବଂ କଇଁସିଆରୀ ଗାଁରେ ଏକ ପଥପ୍ରାନ୍ତ ସଚେତନତା ସଭା ଅନୁଷ୍ଠିତ ହୋଇଛି। ସହକାରୀ ବନ ସଂରକ୍ଷକ ବିବେକ ଦାସ ଉପସ୍ଥିତ ରହି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ବନ୍ୟପ୍ରାଣୀ ସୁରକ୍ଷା ଏବଂ ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ସଭିଏଁ ବ୍ରତୀ ହେବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ପରେ ଏଥିନେଇ ଜଙ୍ଗଲ ସୁରକ୍ଷାରେ ବ୍ରତୀ ହେବାକୁ ଗ୍ରାମବାସୀ ସାମୂହିକ ଶପଥ ନେଇଥିଲେ। ଆମ ଜଙ୍ଗଲ ଯୋଜନାର ସଂଯୋଜକ ନରେନ୍ଦ୍ର କୁମାର ସାହୁ, ଫରେଷ୍ଟ ଗାର୍ଡ ଜ୍ୟୋତ୍ନାମୟ ଜେନା, ସ୍ଥାନୀୟ ବନ ସୁରକ୍ଷା ସମିତି ସଭାପତି ବେରେଗା ମୁଣ୍ଡା, ଭୀମସେନ ବିଶ୍ୱାଳ ସମେତ ଶତାଧିକ ଗ୍ରାମବାସୀ ସାମିଲ ହୋଇଥିଲେ। ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।